ନମସ୍କାର, ସଂସ୍କାର ଟିଭି ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ଧନଶ୍ରୀ। ମଦ ବିକ୍ରିକୁ ବିରୋଧ କରିବା ସହିତ ମଦ ବ୍ୟବସାୟୀଙ୍କୁ ମାଡ଼ ମାରିଥିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ଭାଲୁଗୁଡ଼ା ଗ୍ରାମରେ ଏକ ଯାତ୍ରା ପାଳନ ସମୟରେ ମଦ ବ୍ୟବସାୟୀଙ୍କୁ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏହା ପୂର୍ବରୁ ଯାତ୍ରା ଦିନ ମଦ ବିକ୍ରି ଉପରେ ଗ୍ରାମବାସୀ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ସେମାନେ ଅବକାରୀ ଓ ପୋଲିସ ବିଭାଗକୁ ଜଣାଇଥିଲେ। ମାତ୍ର ଯାତ୍ରା ଦିନ ରାତିରେ ନିକଟସ୍ଥ ବ୍ରାହ୍ମଣଗୁଡ଼ା ଗ୍ରାମର ଜନୈକ ମଦ ବ୍ୟବସାୟୀ ଯାତ୍ରାରେ ପାଉଚ୍ ମଦ ବିକ୍ରି କରୁଥିବାର ଦେଖି ଗ୍ରାମବାସୀ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ଏକ ମନ୍ଦିର ମଧ୍ୟରେ ଅଟକ ରଖିଥିଲେ। ସେ ବିକୁଥିବା ମଦ ପାଉଚ୍ ରାସ୍ତା ଉପରେ ଢାଳି ଦେଇଥିଲେ। के हाथ मारो के मेरा पे। राजेश, ऊपर को आ।